ସନ୍ଧ୍ୟାରେ ବିରକ୍ତ ହଉଥିଲି, ଗ୍ୟାଲେରିଆ ଟିକେ ଯାଇଥିଲି ବୁଲି। ଆଲୋ, ସେଇଥିପାଇଁ ଷ୍ଟାଇଲ ମାରୁଛୁ ଖାଲି। ଆଲୋ, ନ୍ୟାନ୍ସୁ ଭାବୁଛି ଏଇଟା ଆମ ଘରର ସିଢି, କହୁଛି ମତେ ଏକୁଟିଆ ଛାଡି ଦିଅ, ମୁଁ ତ ଆଗୁଆ ଆଗୁଆ ଯିବି ମାଡି। ତା ବାବା ତ ନେଲେ ତାକୁ ଘୋଷାଡି। ଖେଳ ଆସୁ କି ନ ଆସୁ, ତା ବାବାକୁ ଭିଡି ଭିଡି ନେଇ ଗେମ୍ ଜୋନ୍ ଭିତରେ ପଶିଲା। ଆଲୋ, ଏଇ ଖେଳନାଟା ପୁରା ଦରକାର ବୋଲି କହିଲା। ଆଲୋ, ସାଥୀ ମୋର କହିଲେ, ନାଇଁ ନେନ୍ସୁ, ଏଇଟା ବଡ ହେଇଗଲେ ତୁମେ ଖେଳିବ। କହୁଛି, ବାବା, ନାଇଁ ନାଇଁ, ଏଇଟା ମତେ ଭାଙ୍ଗିକି ଦେଇଦିଅ। ଯେମିତି ନ ଦିଆ ହେଲା, ବୁହାଏ ନାଚି ପକେଇଲା, ଚାରିଆଡୁ ବୁଲି ଆସିଲା। ଆଲୋ, ତାର ସେଇଠି ତ ମନଟା ବନ୍ଧା ପଡିଥିଲା। ଆଲୋ, ଇଆଡୁ ସିଆଡୁ ଟିକେ ମାରି ପକେଇଲା, ମନଟାକୁ ପୁରା ଶାନ୍ତି କରିଦେଲା। ଆଲୋ, ହଠାତ୍ ସାଥୀଙ୍କୁ କିଏ ସେ ଏମିତି କଲ୍ କରିଲା? ମତେ ଏଇ ବୁଢା ମଉସା ପାଖରେ ବସେଇ ଦେଇ ତାଙ୍କୁ ଦୂରକୁ ଯାଇ ଗପିବାକୁ ପଡିଲା। ଆଲୋ, ମୁଁ ବି ତୁମର 7 ଜନ୍ମର ସାଥୀ। ମୋ ଝିଅକୁ ପୁରା ବଡିଗାର୍ଡ କରି ପଠେଇଦେଲି, ହଇରାଣ କରିବ ଏମିତି, କଥା କରେଇ ଦବନି ଯେମିତି। ଆଲୋ, ଯାହା ହଉ, ସାଥୀଙ୍କର ଗପଟା ସରିଲା, ପେଟ ପୂଜିବା କଥା ମନେ ପଡିଲା। ଆଲୋ, ମୋ ନ୍ୟାନ୍ସୁର ତ ମନ ଭରି ନଥିଲା, ଘରକୁ ଯିବା ପାଇଁ ଖାଲି ନାଇଁ ନାଇଁ କରୁଥିଲା। ଆଲୋ, ହୋଟେଲରେ ପହଞ୍ଚି ନ୍ୟାନ୍ସୁ ତ ସିଲଟ ଭାବି ବ୍ରହ୍ମା ବିଷ୍ଣୁ ଲେଖି ଦଉଥିଲା। ଆମର ଟିକେ ସିଝା ପିଠାକୁ ଛତୁ ବାଡି ମଗିଆ ହେଇଥିଲା। ସାଥୀ ମତେ ଖୁଆଇ ଦେବେ କହିକି ମୋ ଜିଭଟାକୁ ପୁରା ଚେଙ୍ଗି ଦେଲେ। ଆଲୋ, ମକା ମଞ୍ଜି ଭଳିଆ ଦାନ୍ତଟାକୁ ଦେଖେଇଦେଲେ। ଆଲୋ, ଚେଙ୍ଗା ଖାଇ ନିଜ ହାତଟାକୁ କାର୍ଯ୍ୟରେ ଲଗେଇଦେଲି। ସାଥୀ ତ ଅଙ୍କା ବଙ୍କା ମୁହଁ କରି ଚିଡଉଥିଲେ ଖାଲି। ଆଲୋ, ତମେ ହାତରେ ଖାଅନି, ମୁଁ ତମକୁ ଖୁଆଇ ଦେବି, ସାଥୀ ମୋର ଆଦେଶ ଦେଇଥିଲେ। ଜିଭ ପଛେ ଚେଙ୍ଗି ହେଇଯାଉ, ସେ ବା ମୋର 7 ଜନ୍ମର ସାଥୀ, ତାଙ୍କ କଥାକୁ କଣ ପାରିବି ମୁଁ କାଟି?